ଶ୍ରଦ୍ଧା ଆଉ ଭକ୍ତିର ପରିପୂର୍ଣ୍ଣର ଏହି କବିତା ଆପଣମାନଙ୍କୁ ଜଗନ୍ନାଥଙ୍କର ନିକଟତରକୁ ଆଣିବ। ପ୍ରଭୁ ଜଗନ୍ନାଥଙ୍କ ଚରଣରେ ଏହି କବିତାର ପ୍ରତ୍ୟେକ ଶବ୍ଦ ଏକ ଆରାଧନା। ପ୍ରଭୁ ଜଗନ୍ନାଥଙ୍କ ଦିବ୍ୟ ରଥଯାତ୍ରାର ଅଦ୍ଭୁତ ଦୃଶ୍ୟ ସହିତ ଆଳତୀ ଆମେ ଦେଖି ମନ୍ତ୍ରମୁଗ୍ଧ ଭଜନ ମଧ୍ୟ ଶୁଣିପାରିବା। ଏହି ଭିଡ଼ିଓରେ ଆପଣଙ୍କୁ ଗୋଟେ ଆଧ୍ୟାତ୍ମିକ ଯାତ୍ରାକୁ ନେଇଯିବ। ଜୟ ଶ୍ରୀ ଜଗନ୍ନାଥ। ଆଦ୍ୟପ୍ରାପ୍ତ ଜ ଅକ୍ଷର। ଜଗନ୍ନାଥ ଜଗବନ୍ଧୁ ବଳିୟାର ଭୁଜ, ଜଗତ ଜୀବନ ପ୍ରଭୁ ବଳଭଦ୍ରାନୁଜ, ଜଗତ ଜନନୀ ପ୍ରାଣପତି ଚତୁର୍ଭୁଜ, ଜଳଧି ତଟ ନିବାସୀ କୋଟିକି ସତେଜ, ଜଳକରଙ୍କ ବଦନ ଦେବକୀର ଆତ୍ମଜ, ଜଟିଳ ପ୍ରିୟ ହେ ଯେ ଜଟିକଟିର ସରାଜ, ଜଳ ଜୀବ ସର୍ବଦେହେ ଆନନ୍ଦେ ବିରାଜ, ଜଗଦୀଶ ଘେନା କର ମୋହର ଅରଜ, ଜଳେ ବିକଳେ ଡାକିଲା ତୁମ୍ଭକୁ ଯେ ଗଜ, ଜନାର୍ଦ୍ଦନ ରକ୍ଷା କଲ ପେଶୀ ଚକ୍ରରାଜ, ଜୟଦେବ ଭାବନାକୁ ଲେଖି ତାଳଧ୍ୱଜ, ଜଗମୋହନ ହେ ଯେ ଶୁଣିବାକୁ ହୁଅ ସଜ, ଜୟ କେତନ ଉଡ଼ାଇ ସେ କାଞ୍ଜିରାଇଜ, ଜୟ ପ୍ରଢା ନୀଳ ଭକ୍ତ ଗଜପତି ରାଜ, ଜଗତ ଉଦ୍ଧାର ପାଇଁ ନୀଳାଚଳେ ରାଜ, ଜଗଦମ୍ବା ଭଗ୍ନୀ ସଙ୍ଗେ ଅନନ୍ତ ଅଗ୍ରଜ, ଜଠରୁ ଜାତ ଛରିପୃଇ ଦେହଜ, ଜଗନ୍ନାଥ ନାମ ମଧୁ ଅଟଇ ସ୍ନେହଜ, ଜଞ୍ଜାଳ ଜାଲରେ ମନ ହରି ନାମ ଭଜ, ଜଗନ୍ନାଥ ପାଦ ପଦ୍ମେ ଭାବରେ ଆଉଜ, ଜନ୍ମ ସାଇ ଭାବଗ୍ରାହୀ ସେହି ବାଳନୁଜ, ଜନ୍ମ ମୃତ୍ୟୁ ଜରା ବ୍ୟାଧି ତତ୍ପର ଭେଷଜ। ଜୟ ଜଗନ୍ନାଥ ସ୍ୱାମୀ। ଶଙ୍ଖ କ୍ଷେତ୍ରେ ଅସଂଖ୍ୟ ଯେ ଭକତଙ୍କ ମେଳ, ବାଜୁଛି ବିବିଧ ବାଜା, ଚତୁର୍ଦ୍ଧା ମୂରତି ପଥେ ବିଜେ ହେବେ ଅଭିନବ ସାଜ ସଜ୍ଜା, ଗୋସଖୀ ଗୋସଖୀ ଗୋସଖୀ, ଭକ୍ତ ପବିତ୍ର କରିବ ଆଖି ଗୋସଖୀ, ନେତ୍ର ବାମନ ମୂରତି ଦେଖି ଗୋସଖୀ, ଚଉବଗ ଦାତା ଚକା ଆଖି ଗୋସଖୀ, ଭୁବନ ବିଦିତ ଶ୍ରୀ ଗୁଣ୍ଡିଚା ଜାତ, ଭକ୍ତ ଭଗବାନ ଭେଟ ବରଷକ ପରେ, ବଡ଼ଦାଣ୍ଡେ ବିଜେ କରିବେ କେ କଳା ରାଏଟେ, ସେ ନାଥ ଆହି ସେ ନାଥ, ଆରୋହିବ କପିଧ୍ୱଜ ରଥ ସେ ନାଥ, ଦରିଆ ଦୁହିତା ପ୍ରାଣନାଥ ସେ ନାଥ, ତାର ଚରଣେ ଲୋଟାଅ ମଥା ସେ ନାଥ, ଭାତାଶ୍ରଙ୍କ ଶରଣ ରୋହିଣୀ ନନ୍ଦନ, ବଳଦିଅ ବଳଭଦ୍ର ଭୂମିତ ନୟନ, ଶୀତ ଅପଘନ ପୌର୍ଣ୍ଣମାସୀ ଶଶୀର ଭକ୍ତ ସେ ହଳି, ଭାଦ୍ରବଲ୍ଲଭ ବଜ୍ର ଲାଙ୍ଗଳି ସେ ଯେ, ମତଗଜ ଗତି ଢଳି ଢଳି ସେ, ପ୍ରଳମ୍ବାରୀ ମହାବଳଶାଳୀ ସେ ହଳି, କାମ୍ପଲ୍ୟବାସିନୀ ପାର୍ଥ ପ୍ରଣୟିନୀ, ବ୍ରହ୍ମମୟୀ ଭଗ୍ନୀ ଭଦ୍ର ନିର୍ଲିପ୍ତା ବିଚିତ୍ରା, ଗୁପ୍ତ ମୋ ଦେହ ମାତା ବିକଚରା ଜୀବ ନେତ୍ରା ସେ ଯେ ମାତା, ଆନନ୍ଦ ପ୍ରଦା ଅପରାଜିତା ସେ ଯେ ମାତା, ପୀତାମ୍ବର ସ୍ୱସ୍ୱାପିତ ବକ୍ତା ସେ ମାତା, ଶୁକ୍ତିମତି ପ୍ରତ୍ୟକ୍ଷ ବିଧାତା ସେ ମାତା, ଅନାବୃତ ନଭ ସିକ୍ତା ବସୁମତୀ, ଭକତଙ୍କ ହରିଧନୀ ପବିତ୍ର ଧାମ ଶ୍ରୀକ୍ଷେତ୍ର, ବିଜେ ଯହିଁ କ୍ଷେତ୍ରମଣି ସେ ଯେ ଆମ
କଳିକାଳେ ନୀଳାଦ୍ରି ବିହାରୀ ସେ, କଳିକାଳେ ନୀଳାଦ୍ରି ବିହାରୀ ସେ, ଦରଗଢ଼ା ଦାରୁ ରୂପ ଧରି ସେ, ଭକ୍ତ ଭାବ ନିଏ ବୋଲି ଚୋରି କରି ସେ ହରି, ଭକ୍ତ ଭାବ ନିଏ ଚୋରି କରି ସେ ହରି, ଦର୍ଶନ ମାତ୍ରକେ ଚରମ ପାତାକି, ଲଭଇ ପରମ ଗତି ମେରୁ ଜାଣିକିରି, ଚଉଦ ଭୁବନ ପତି ସେ ପତି, କୋଟିକି ସମଝଟକତି ସେ କୃପା ଭୋଗପତି, ପ୍ରାଣପତି ସେ ଭାବ ଠାକୁର, ଭବୁତାରନ୍ତି ସେ ଯେ ପ୍ରତି, ଅଧରୁ ଛୁଟଇ କରୁଣା କାଳିନ୍ଦୀ, ସାହାସ୍ୟ ମଧୁଲ୍ଲଳ ନେତ୍ର ହରି ନିଏ, କୋଟି ଜନ୍ମର କ୍ଲେଶ, ଜାତି ଧର୍ମ ବର୍ଣ୍ଣ ଭେଦ ନ କରି ନ ଦିଏ, ସାମ୍ୟର ବାରତା, ମାନବୀୟ ଲୀଳା କରେ ସେ ଯେ ଚକାଟୋଳା, କୋଟି କୈବଲ୍ୟ ଦାତା ସେ ରେ ଭାଇ, ସେ ବେଗେ ଶ୍ରୀକ୍ଷେତ୍ର ଯାଅ ଧାଇଁ ରେ, ଦେଖ ସୀତା ପୀତ ମୁହିଁରେ, ପାରି ହେବୁ ଯେବେ ଭବ ନଈରେ ଭାଇ, ପାରି ହେବୁ ଯେବେ ଭବ ନଈରେ ଭାଇ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁଙ୍କର ଏଇ ଅଦ୍ଭୁତ ମାନବୀୟ ଲୀଳା ସଙ୍ଗୀତଟି ଗାଇଲା ବେଳକୁ ମୋ କଣ୍ଠ ବାସାସ୍ପଦ ହୋଇଯାଉଛି, ମୋ କଣ୍ଠ ରହିଯାଉଛି। କାହିଁକି ନା ଆମ ପ୍ରଭୁ ହିଁ ସେମିତି, ଥରେ ତାଙ୍କ ଆଖିରେ ଆଖି ମିଶାଇ ଦେଲେ କୋଟି କୋଟି, ଥରେ ତାଙ୍କ ଚକା ନୟନରେ ଆମ ନୟନ ମିଶିଗଲେ କୋଟି କୋଟି ଜନ୍ମାନ୍ତର ପାପ କ୍ଷୟ ଯାଏ। ସେ କେହି ନୁହଁ, ସେ ଆମ ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ପ୍ରଭୁ, ସାରା ବିଶ୍ୱ ଆଜି ତୁମର ଲୀଳାଖେଳା ଦେଖୁଛି। କେବେ ମୋ ଭାବ ଲଗାଇବ, କେବେ ମୋ ଡୋରି ଲଗାଇବ, କେବେ ମୋ ଭକ୍ତି ଭାବ ଓ ଆସ୍ଥାକୁ ବୁଝିବ, ମୋତେ ଡୋରି ଲଗାଇବ, ମୁଁ ଯିବି ଥରେ ଦର୍ଶନ କରିବାକୁ। ପ୍ରଭୁଙ୍କର ଜୟ ହେ, ଜୟ ଶ୍ରୀ ଜଗନ୍ନାଥ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଜୟ ଶ୍ରୀ ଜଗନ୍ନାଥ ଲେଖିବାକୁ ଭୁଲିବେନି। ଏଇଟା ଆମର ଭକ୍ତିର, ଏଇଟା ମୋ ଆସ୍ଥାର। ଆସନ୍ତୁ ସମସ୍ତେ ମିଶି ଥରେ କହିଦେବା ଜୟ ଶ୍ରୀ ଜଗନ୍ନାଥ। ରହୁଛି, ନମସ୍କାର।